ଛଟ୍ ପୂଜାର ପର୍ବ ଡଙ୍ଗଲ ଟିଭିର ସବୁଠାରୁ ଲୋକପ୍ରିୟ ସିରିଏଲ୍ ରଞ୍ଜୁ କି ବେଟିଆନେ ମଧ୍ୟ ଦେଖିବାକୁ ମିଳିବ। ଯେତେବେଳେ ଏହି ସୋର ଛଟ୍ ପୂଜାର ଗୁରୁତ୍ୱପୂର୍ଣ୍ଣ କ୍ରମ ମୁମ୍ବାଇରେ ସୁଟିଂ କରାଯାଇଥିଲା, ସେତେବେଳେ ଏପରି ଏକ ସ୍ଥାନ ଚୟନ କରାଯାଇଥିଲା ଯାହାକି ୟୁପି ବିହାରରେ ଏକ ଘାଟର ଅନୁଭବ ଦେଇଥାଏ। ଏହି ଛଟ୍ ପୂଜା କ୍ରମରେ ମଧ୍ୟ କିଛି ନାଟକ ସିରିଏଲ୍ ରଞ୍ଜୁ କି ବେଟିଆନେ ଘଟିବାକୁ ଯାଉଛି। ଏହି ଦୃଶ୍ୟର ସୁଟିଂ ସମୟରେ ସିରିଏଲ୍ର କଳାକାରମାନେ କିଛି ଇଣ୍ଟରେଷ୍ଟିଂ କଥା କହିଥିଲେ। ଏହି ସିରିଏଲ୍ରେ ରଞ୍ଜୁ ଭୂମିକାରେ ଅଭିନୟ କରୁଥିବା ରେନା କପୁର କହିଛନ୍ତି ଯେ ଛଟ୍ ପୂଜାର ସୁଟିଂ ବେଳେ ସେହି ପ୍ରକାରର ପୋଷାକ, ସିନ୍ଦୁର, ମହିଳାମାନଙ୍କ ସହିତ ଛଟ୍ ଗୀତ ଗାଇବା ଏହା ଏକ ଭିନ୍ନ ଅନୁଭବ। ରଞ୍ଜୁ କି ବେଟିଆର ଏହି ସିନ୍ରେ ଡ୍ରାମା ତ ନିଶ୍ଚୟ ହେବ। କଥାଟି ଏପରି ଯେ 20 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଗୁଡ୍ଡୁ ମିଶ୍ର ରଞ୍ଜୁ ମିଶ୍ରଙ୍କୁ ତାଙ୍କ ପତ୍ନୀ ଭାବରେ ଗ୍ରହଣ କରିଛନ୍ତି। ରଞ୍ଜୁ ଏହାକୁ ଗ୍ରହଣ କରିବାରେ ଅସମର୍ଥ, କାରଣ 20 ବର୍ଷ ମଧ୍ୟରେ ବହୁତ କିଛି ଘଟିଛି, ସେ କାହା ଉପରେ ବିଶ୍ୱାସ କରିପାରୁନାହାନ୍ତି। ସେ ଆହୁରି ମଧ୍ୟ ସନ୍ଦେହ କରିଛନ୍ତି ଯେ ଗୁଡ୍ଡୁ ପୁଣି ଲଲିତାଙ୍କ ପାଖକୁ ଫେରିଯାଇପାରନ୍ତି। ରଞ୍ଜୁ ମାନସିକ ସ୍ତରରେ ନିଜକୁ ପ୍ରସ୍ତୁତ କରନ୍ତି ଯେ ତାଙ୍କୁ ସାରା ଜୀବନ ଏକୁଟିଆ ରହିବାକୁ ପଡ଼ିବ। ମୁଁ ଅନୁଭବ କରୁଛି ଯେ ସେ ଏତେ ବର୍ଷ ପରେ ପ୍ରଥମ ଥର ପାଇଁ ମୋତେ ପତ୍ନୀ ମାନ୍ୟତା ଦେଇଛନ୍ତି। ମୋର ଭୟ ମଧ୍ୟ ଅଛି କି ଏହା ସତ କି ଅନ୍ୟ କିଛି। ଗୁଡ୍ଡୁ ଭିତରେ ଏକ ଅନୁତାପର ଭାବନା ଅଛି ଯେ 20 ବର୍ଷ ପର୍ଯ୍ୟନ୍ତ ସେ ନିଜ ପତ୍ନୀଙ୍କୁ ସେ ଯୋଗ୍ୟ ସ୍ଥାନ ଦେଇନଥିଲେ, ତେଣୁ ସେ ଏହି ଛଟ୍ ପୂଜାରେ ଶପଥ ନେଇଛନ୍ତି ଯେ ସେ ପୂଜାପାଠ କରିବା ସମୟରେ ଘାଟକୁ ଯିବେ। ଅମ୍ମାଜୀ ଖୁସି ଯେ ତାଙ୍କର ପୁଅ ଓ ବୋହୂର ଦାମ୍ପତ୍ୟ ଜୀବନ ଆଗକୁ ବଢ଼ିବ, କିନ୍ତୁ ଲଲିତା ବୁଝିପାରୁନାହାନ୍ତି ଯେ କାହିଁକି ରଞ୍ଜୁଙ୍କ ସହ ଗୁଡ୍ଡୁଙ୍କ ସମ୍ପର୍କ ବଢ଼ୁଛି। ସେଥିପାଇଁ ସେ କିଛି କରିବେ। ବର୍ତ୍ତମାନ ଏଥିପାଇଁ ଆପଣଙ୍କୁ ଆମର ଏହି ବିଶେଷ ଧାରାବାହିକ ଦେଖିବାକୁ ପଡ଼ିବ। ବୁଲବୁଲ ଭୂମିକାରେ ଅଭିନୟ କରୁଥିବା ରୂପାଲି ଟାଗି କହିଛନ୍ତି ଯେ ଏହି ଦୃଶ୍ୟ ରଞ୍ଜୁ କି ବେଟିଆ ସୋର ଏକ ଗୁରୁତ୍ୱପୂର୍ଣ୍ଣ ଦୃଶ୍ୟ। ଯେଉଁମାନେ ଏହି ସିରିଏଲ୍ ଦେଖନ୍ତି ସେମାନେ ଜାଣିବାକୁ ପାଇଛନ୍ତି ଯେ ସିରିଏଲ୍ରେ ଯେତେ ଖୁସି ହେଉନା କାହିଁକି ଲଲିତା କିଛି ନା କିଛି ଡ୍ରାମା ସୃଷ୍ଟି କରେ। ଛଟ୍ ପୂଜା ବିବାହିତ ମହିଳାମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପର୍ବ ଯାହାକୁ ଆମେ ସମସ୍ତେ ଉତ୍ସବର ସହ ପାଳନ କରୁଛୁ। ତେବେ ଏହାର ମଝିରେ କିଛି ନାଟକ ରହିବନି, ଏହା କିପରି ହୋଇପାରେ? ଉଚ୍ଚସ୍ତରୀୟ ଡ୍ରାମା ହେବାକୁ ଯାଉଛି। ଏହି କ୍ରମରେ ଗୁଡ୍ଡୁ ମିଶ୍ର ଓ ତାଙ୍କ ଝିଅମାନଙ୍କ ମଧ୍ୟରେ ସମ୍ପର୍କ ଭଲ ହେବାକୁ ଯାଉଛି। ସେମାନଙ୍କ ପିତା ଏପରି ପ୍ରାୟଶ୍ଚିତ କରୁଛନ୍ତି ଏବଂ ପ୍ରମାଣ କରୁଛନ୍ତି ବୋଲି ଦେଖି ରଞ୍ଜୁଙ୍କ ଝିଅମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଝିଅମାନେ ତାଙ୍କୁ ପାପା ଭାବେ ଗ୍ରହଣ କରିବେ ନା ନାହିଁ, ଏହାକୁ ଏହି ସୋରେ ହିଁ ଦେଖିବାକୁ ପଡ଼ିବ।